ଆଜି ହେଉଛି ପବିତ୍ର ରଥଯାତ୍ରା। ସାରା ବିଶ୍ୱରେ ଏବେ କରୋନା ମହାମାରୀକୁ ନେଇ ଚାଲିଛି କଟକଣା। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ପୁରୀରେ ଅନୁଷ୍ଠିତ ହୋଇଛି ପବିତ୍ର ରଥଯାତ୍ରା। ହେଲେ ପୁରୀ ବ୍ୟତୀତ ଅନ୍ୟ କୌଣସିଠାରେ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନାହିଁ। କୋଟି କୋଟି ଭକ୍ତ ଚାହିଁ ବସିଥିଲେ କାଳିଆ ଠାକୁରଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ପବିତ୍ର ଧାମ ପୁରୀକୁ ନ ଯାଇପାରିଲେ ନିଜ ଅଞ୍ଚଳରେ ଥିବା ମହାପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରି ମୁକ୍ତି ଲାଭ କରିବା ଆଶା ରଖିଥାନ୍ତି। ପ୍ରଶାସନର କଟକଣା ପରେ ସମସ୍ତ ମନ୍ଦିରରେ କେବଳ ନୀତିକାନ୍ତି କରାଯାଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ତରଭା ରଥଯାତ୍ରାରେ ଅଞ୍ଚଳର ହଜାର ହଜାର ଜନସାଧାରଣ ସାମିଲ ରହିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମନ୍ଦିର ପରିସରରେ ସମସ୍ତ ନୀତିକାନ୍ତି କରାଯାଇଛି। ସମସ୍ତ ପୂଜକମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସହ ପୂଜାର୍ଚ୍ଚନା କରିଛନ୍ତି। ଏହାସହ ସାରା ବିଶ୍ୱ କରୋନା ରୋଗରୁ ମୁକ୍ତି ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ଆମମାନେ ସବୁ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇକି ରଥଯାତ୍ରା ପୁରା ଧୁମ୍ଧାମ୍ରେ ପାଳନ ହେସି। ଆଖପାଖର ସବୁ ଆଡ଼ୁ ବହୁତ ଦୂରିଆରୁ ବି ଅଲଗା ଅଲଗା ଜିଲ୍ଲାରୁ ବି ଲୋକ ଆସନ୍। କିନ୍ତୁ କରୋନା ମହାମାରୀ ଲାଗି ଟିକେ କମ୍ ଆକାରରେ ସବୁ ଲୋକ ବା ଯେନ୍ତା ଭିଡ଼ି ନେଇକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି କର୍ବାର୍ ଲାଗି ସେଆଡ଼ୁ ତାମାନେ କହିଥିଲେ, ଆମ ଅର୍ଡ଼ର୍ ଆସିଥିଲା। ସେଥିପାଇଁ ସବୁ ପୁରା କମ୍ ଆକାରରେ ଗାଇଡ଼ଲାଇନ୍ ଆକାରରେ ସବୁ କରାହେଇଛେ। ଆର୍ ଆମେ ଏତିକି ପ୍ରାର୍ଥନା କରିବୁ ଭଗବାନଙ୍କ ଠାନେ ଯେ ପୁରା ପୃଥିବୀରୁ କରୋନା ଭାଇରସ୍ ଯେନ୍ ଅଛେ ପୁରା ଲୋପ ପାଇଯାଉ, ଆର୍ ଜୀବନଯାତ୍ରା ସ୍ୱାଭାବିକ ହେଇଯାଉଛୁ, ଲୋକ ସବୁ ସୁଖ ଶାନ୍ତିରେ ରହୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ତରଭା ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆମ ତରଭାରେ ସବୁ ବର୍ଷ ବହୁତ ଜାକଜମକରେ ରଥଯାତ୍ରା ହୁଏ, କିନ୍ତୁ ଏ ବର୍ଷ ବିଶ୍ୱ ମହାମାରୀ କରୋନା ଯୋଗୁଁ ତାହା ଟିକିଏ ମନ୍ଦା ହେଇଗଲା ଏବଂ ମନ୍ଦିର ପରିସର ଭିତରେ ହିଁ ଆମେ ସବୁ ନୀତିକାନ୍ତ କରି ଉପଭାବ ଜଗନ୍ନାଥଙ୍କୁ ଆଳତି ଦେଲୁ ଏବଂ ତାଙ୍କର ବେଶ ଧାରଣ କରି ବହୁତ ସୁନ୍ଦର ରୂପେ ସାଜସଜ୍ଜା କରି ଆମେ ସମସ୍ତେ ଭଗବାନଙ୍କ ପ୍ରାର୍ଥନା କରୁଛୁ, ଏ ବିଶ୍ୱ ମହାମାରୀରୁ ପୃଥିବୀକୁ ରକ୍ଷା କରନ୍ତୁ।